ବନ୍ଧୁଗଣ ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ। ଆଜି ଆମେ ଜାଣିବା କାନ୍ଦୁରୀ ପିଚାଶୁଣି ମନ୍ତ୍ର। ପିଲାଙ୍କକୁ ଧରିଲେ ଥରେ ପିଲାମାନେ କେମିତି ରାହା ଲଗାଇ କାନ୍ଦୁଛନ୍ତି, ସେମାନଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ହେଲେ ଏହି ମନ୍ତ୍ର ଦ୍ୱାରା ଆପଣ ପିଲାମାନଙ୍କୁ ପୁରା ଠିକ୍ କରିଦେବେ। ଆସନ୍ତୁ ଜାଣିବା ଏହି କାନ୍ଦୁରୀ ପିଞ୍ଚାଶୁଣି ମନ୍ତ୍ର, ତା'ର ଝାଡ଼ଣା ମନ୍ତ୍ର କେମିତି ପ୍ରୟୋଗ କରିବେ। ଏହି ମନ୍ତ୍ରକୁ ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ କ୍ରିଂ କ୍ରିଂ ଦକ୍ଷିଣ କାଳିକାୟ ନମଃ। ଛାଡ଼ିଲି ଛାଡ଼ିଲି ମା କାଳୀଙ୍କର ଶକ୍ତି, ଏ ସନ୍ତାନ ଦେହ ଛାଡ଼ି ପଳା ତୁ ଝଟତି। କାନ୍ଦୁରୀ ପିଚାଚି ଶୀଘ୍ର ପଳା ନେଇ ପ୍ରାଣ, ନହେଲେ ନାଶ ହେବୁ ମାଙ୍କର ରାଣ। ଯା ଯା ବୋଲି କାହାର ଆଜ୍ଞା, ମା ଦକ୍ଷିଣ କାଳୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଆପଣ ପଢ଼ିବା ପୂର୍ବରୁ ଡାହାଣ ହସ୍ତରେ ଗୋଟିଏ ଲେମ୍ବୁ ଧରି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ 7 ଥର ଝାଡ଼ି ଦେବେ ଓ ଏହି ମନ୍ତ୍ରକୁ ଥରେ ପଢ଼ି 3 ଥର ଫୁଙ୍କିବେ ଓ 7 ଥର 3 ଥର ଥରେ ପଢ଼ି 7 ଥର ଫୁଙ୍କିବେ ଓ 3 ଥର ପଢ଼ି 21 ଥର ଫୁଙ୍କିବେ। ଝାଡ଼ି ସାରିଲା ପରେ ଏ ଲେମ୍ବୁକୁ ଘରର ପଛପଟକୁ ଫିଙ୍ଗି ଦେବେ। ଜୟ ମା କାଳୀ, ଜୟ ଜଗନ୍ନାଥ।